ତେଲରୁ ବାହାରି ପରସା ଯାଉଛି ଗ୍ରାହକଙ୍କ ପ୍ଲେଟ୍ରେ। କିଏ ଲଙ୍କା ମଡ଼ାଇ ଖାଉଛି ତ କିଏ ଚଟଣି ତରକାରୀ ସହ। ଏ ଦୃଶ୍ୟ ହେଉଛି ବୈଦ୍ୟନାଥ ସାହୁଙ୍କ ଜଳଖିଆ ଦୋକାନର। ଏହି ମହଙ୍ଗା ଦୁନିଆରେ ଏଠି ଟଙ୍କା କରି ମିଳୁଛି ବରା କଟଲେଟ୍ ଆଳୁଚପ ଗୁଲୁଗୁଲା। ଯାହା ଖାଅ ଟଙ୍କାଟେ, ସେ ପୁଣି ଭୁବନେଶ୍ୱର ବଜାରରେ। ଏଣୁ ରାଜଧାନୀବାସୀଙ୍କ ପ୍ରିୟ ହେବାରେ ଲାଗିଛି ବୈଦ୍ୟନାଥଙ୍କ ଟଙ୍କିକିଆ ବରା। ଇନ୍ଦ୍ରଧନୁ ମାର୍କେଟରେ 15 ବର୍ଷ ପୂର୍ବରୁ ବୈଦ୍ୟନାଥ ସାହୁ ଏହି ଦୋକାନ କରିଥିଲେ। ଏହି 15 ବର୍ଷ ଭିତରେ ଦରଦାମ 100% ବଢ଼ିଥିଲେ ସୁଦ୍ଧା ବଢ଼ିନି ବୈଦ୍ୟନାଥଙ୍କ ଜଳଖିଆ ଦର। ଏମିତି ପ୍ରଥମରୁ 50 ପଇସା କରିଥିଲି, ତାପରେ ଟଙ୍କାଟେ କଲି, ଏମିତି ଚାଲିଛି ଆଉ କ'ଣ। ରେଟ୍ ରାଟ୍ ଯେତେ ହେଲେ ବି ଟଙ୍କାଟେ ମୁଁ କରୁଛି। କକ୍ଲେଟ୍ କରେ, ବରା, ଗୁଲୁଗୁଲା, ଆଉ ଆଳୁଚପ, ଏ 3-4 ଆଇଟମ୍ କରୁଛି ଆଉ। କହିକି ଯାଆନ୍ତି ସବୁ ଟେଷ୍ଟ ଅଛି ବୋଲି କହନ୍ତି ଆଉ। ସନ୍ଧ୍ୟା 5 ବାଜିଲା ମାତ୍ରେ ଗ୍ରାହକଙ୍କ ଧାଡ଼ି ଲାଗିଥାଏ। ଆଖପାଖ ଲୋକଙ୍କ ଠାରୁ ଆରମ୍ଭ କରି ଦୂର ଦୂରାନ୍ତ ପର୍ଯ୍ୟନ୍ତ ବୈଦ୍ୟନାଥଙ୍କର ରହିଛନ୍ତି ଅନେକ ଡେଲି ଗ୍ରାହକ। ଏହି 15 ବର୍ଷରେ ଜଳଖିଆର ଆକୃତି ସିନା ବଦଳି ଯାଇଛି, ମାତ୍ର ଦାମ ଓ ସ୍ୱାଦ ପୂର୍ବ ଭଳି ରହିଥିବା କୁହନ୍ତି ଗ୍ରାହକ। 10-12 ବର୍ଷ ହେଲା ମୁଁ ଏଇଠି ଖାଉଛି, ବହୁତ ବଢ଼ିଆ ଟେଷ୍ଟ। ମୁଁ ଖାଉଛି, ଫ୍ୟାମିଲି ଆଣୁଛି, ଏଇଠି ଖୁଆଉଛି, ଆମ ଘରୁ ବି ମା ଆସି କେତେ ଶୁଣିଛୁ, ବହୁତ ବଢ଼ିଆ ଟେଷ୍ଟ। ଏହା ଭାଇ କେଉଁଠି ଟେଷ୍ଟ କରୁନାହାନ୍ତି। ବରା କରୁଛନ୍ତି, ଗୁଲୁଗୁଲା କରୁଛନ୍ତି, ଚପ୍ କରୁଛନ୍ତି, ଆଉ ଗୁଲୁଗୁଲା କକ୍ଲେଟ୍ କରୁଛନ୍ତି। କକ୍ଲେଟ୍ ଆଙ୍କର ବହୁତ ବଢ଼ିଆ। ରେଗୁଲାର ପ୍ରାୟ କଟଲେଟ୍ ଆଉ ବରା ଖାଏ, ଆଙ୍କର ଘୁଗୁନି ଟେଷ୍ଟ ଅନ୍ୟ କେଉଁଠି ମୁଁ ଦେଖିବାକୁ ପାଉ। ଆଉ ସବୁ 1 ଟଙ୍କାରେ ସବୁ ମିଳୁଛି, ବଢ଼ିଆ ଟେଷ୍ଟ। ଦୀର୍ଘ 15 ବର୍ଷ ହେଲା ଏହି ଜରି ପାଲ ତଳେ ଖାଦ୍ୟ ପରସି ଆସୁଛନ୍ତି ବୈଦ୍ୟନାଥ। ବର୍ଷା ପବନ ହେଲେ ଦୋକାନ ବନ୍ଦ, ତେଣୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସ୍ଥାୟୀ ଦୋକାନଟିଏ କରିପାରନ୍ତେ ବୋଲି କହିଛନ୍ତି ବୈଦ୍ୟନାଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।